ସକାଳୁ ପାଗରେ ମୁଁ ଦୌଡ଼ି ଯାଇଥିଲି ବାଡ଼ିକୁ ଖୁସି ମନରେ ଯାଇକି ଦେଖେ ତ ମମି ଦୁଇଟା ଲଙ୍କା ଆମ୍ବ ତୋଳିଥିଲେ। ସତ କହିଲି ଆଜ୍ଞା, ଆମ ଗଛରେ ଏଇଟା ଫାଷ୍ଟ ଟାଇମ୍ ଦୁଇଟା ଲଙ୍କା ଆମ୍ବ ହେଇଥିଲା। ତାକୁ ଦେଖି ମନ ଆମର ବହୁତ ଖୁସି ଥିଲା। ତାକୁ ଆଣିକି ଦୁଇ ଜଣ ମା ଝିଅ କାଟିକି ଖାଇଦେଲୁ। ମନ ଯେତିକି ଖୁସି ଥିଲା ଲଙ୍କା ଆମ୍ବ ନ ଖାଇ ସେତିକି ଖୁସି ଥିଲା ଗଛରେ ଫାଷ୍ଟ ଟାଇମ୍ ହେଇଛି ବୋଲି। ତାପରେ ଆସିକି ଦେଖୁ ତ ବାପା ଏଠି ସବୁ ଫଳ ଭୋଗ ମିଠା ସବୁ ମାନେ ରେଡ଼ି କରିଥିଲେ, କାହିଁକିନା ନାନୀର ଏଇଟା ପ୍ରଥମ ସାବିତ୍ରୀ ଥିଲା, ସେଥିପାଇଁ ଯିବ ବୋଲି ସବୁ କିଛି ରେଡ଼ି କରାହେଉଥିଲା। ସତ କହିବା ଆଜ୍ଞା, ଯେଉଁ ବାପା ମାନେ ଗୋଟେ ଝିଅର ବାହାଘର କରନ୍ତି ସବୁବେଳେ ଚିନ୍ତା କରନ୍ତି ନା ବାହାଘର ତ କରିଦେଲେ, ଏବେ ତା ଘରକୁ କେମିତି କ'ଣ କରି ସବୁ ଜିନିଷ ପଠେଇବେ। କଥାରେ ନାହିଁ ବାହାଘର ନୁହେଁ ତ ବୁହାଘର, ଯାହା ବି ହଉ। ତାପରେ ଏଠି ତା ପାଇଁ କିଛି ପିଠା ବି ତିଆରି କରିଥିଲେ ମମି, କାହିଁକିନା ଯେହେତୁ ପ୍ରଥମ ଥର ତାର ଏଇଟା ସାବିତ୍ରୀ। ତାପରେ ବାପା ପୁଅ ନେଇକି ବାହାରି ଗଲେ, ଆଉ ମୋ ହାତରେ ଦେଇଥିଲେ କିଛି କସ୍ମେଟିକ୍ ଆଉ ଶାଢ଼ୀ। ତ ସେଇ ଦାୟିତ୍ୱଟା ମୋର ଥିଲା। ତାପରେ ଦୁଇ ଭାଇଙ୍କୁ ଆମେ ସଜାଡ଼ି କରି ଦେଇଥିଲୁ, ସେମାନେ ତାଙ୍କର ନେଇକି ଚାଲିଲେ। ତ ଆମେ ମା ଝିଅ ପଳେଇ ଆସିଲୁ। ଆସିକି ପିଠା ମୁଁ ଖାଇକି ଦେଖିଲି, ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ଭିଡ଼ିଓ ବନେଇଛି, ଆପଣମାନେ କହିଲେ ମୁଁ ରେସିପି ଭିଡ଼ିଓ ନିହାତି ଭାବେ ପୋଷ୍ଟ କରିବି। ମମି ବି ଖାଇକି କହିଲେ ବହୁତ ହି ସ୍ପଞ୍ଜ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ ଭଲ ଲାଗିଲା ଲାଇକ୍ ସେୟାର